ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ନବୀନ ବାବୁ, ତୁମ 21 ବର୍ଷ ଭିତରେ ଗୋଟାଏ ବି କେଉଁଠି କୋଲ୍ଡ ଷ୍ଟୋରେଜ୍ କରିନ। ମୁଁ ଫିଗର ଦେଉଛି, କୋଲ୍ଡ ଷ୍ଟୋରେଜ୍ ସାରା ଓଡ଼ିଶାରେ 127, ସେଥିରୁ 79 ଖରାପ, 127 ସାରା ରାଜ୍ୟରେ 79 ଖରାପ। ନବୀନ ବାବୁ 21 ବର୍ଷ ଭିତରେ ଗୋଟାଏ କେଉଁଠି କିଛି କରିନାହାନ୍ତି। 2015 ମସିହାରେ ICR ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର୍ ଯେଉଁ ରିସର୍ଚ୍ଚ କରିଥିଲା, ସେତେ ରିପୋର୍ଟ ଦେଇଛି ଓଡ଼ିଶାରେ ପ୍ରତିବର୍ଷ 145,000 ମେଟ୍ରିକ୍ ଟନ୍ ଫଳ ନଷ୍ଟ ହେଉଛି। ପ୍ରତିବର୍ଷ 1,00,000 ମେଟ୍ରିକ୍ ଟନ୍ 45,000 ଫଳ ନଷ୍ଟ ହେଉଛି, ଏବଂ 4,00,000-5,00,000 ଟନ୍ ପରିବା ନଷ୍ଟ ହେଉଛି। କି ଅବସ୍ଥା! ଟମାଟୋ ଏଇନା 50 ପଇସା, ଲୋକ ଆଣୁଛନ୍ତି ଭଡ଼ା ଦେଇପାରୁନି, ଭୋପାଳ ଦେଇ ଯାଉଛନ୍ତି। କୋବି ସିଜିନ୍ ସେଇଆ, ବାଇଗଣ ସିଜିନ୍ ସେଇଆ, କଖାରୁ ସିଜିନ୍ ସେଇଆ, ଆଳୁ ସିଜିନ୍ ସେଇଆ, ପିଆଜ ସିଜିନ୍ ସେଇଆ। ଆଳୁ ଆମର ହେଲେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ନେଇ ଆମେ ରଖୁନେ, ୱେଷ୍ଟବେଙ୍ଗଲ ଆସିଲେ ଆମେ ଖାଉଛେ। ପିଆଜ ରଖୁନେ, ଯଦି ଆସୁଛି ମହାରାଷ୍ଟ୍ରରୁ ତାହେଲେ ପିଆଜ ଖାଉଛେ ନାଗପୁରରୁ। ଏବଂ 18 ବିଧାନସଭା ଯେଉଁ ଉତ୍ତର ଆସିଥିଲା ଜିଲ୍ଲା ୱାଇଜ୍, ଖୋର୍ଦ୍ଧା ଜିଲ୍ଲାରେ 23 କୋଲ୍ଡ ଷ୍ଟୋରେଜ୍, 16 ଖରାପ ବନ୍ଦ। କଟକରେ 16 କୋଲ୍ଡ ଷ୍ଟୋରେଜ୍, 11 ବନ୍ଦ। ପୁରୀରେ 13 କୋଲ୍ଡ ଷ୍ଟୋରେଜ୍, 10 ବନ୍ଦ କରିବି ମୁଁ ଖାଲି କହିଥାଏ। କେଉଁ ଜିଲ୍ଲାରେ ନାହିଁ କୋଲ୍ଡ ଷ୍ଟୋରେଜ୍, ଜମା ନାହିଁ କହୁଛି। ଶୁଣନ୍ତୁ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ସୁବର୍ଣ୍ଣପୁର, ଗୋଟାଏ କୋଲ୍ଡ ଷ୍ଟୋରେଜ୍ ନାହିଁ। ଏବଂ 7 ଜିଲ୍ଲାରେ 20 ଗଜପତି, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କେଉଁଝର, ବରଗଡ଼, କନ୍ଧମାଳରେ ସମୁଦା 20 କୋଲ୍ଡ ଷ୍ଟୋରେଜ୍ ସ୍ଥିତି ଆମ ରାଜ୍ୟରେ କେମିତି ପାଉଛନ୍ତି ଆୱାର୍ଡ଼, କେଉଁ ପଟେ ପାଉଛନ୍ତି ପଇସା ଦେଇକିରେ? ଆଏ ନବୀନ ବାବୁ, ଚାଷୀଙ୍କୁ ଏତେ କାହିଁ ତୁମର ଘୃଣାଏ, କାହିଁ ଘୃଣା ତୁମର? 82% ଚାଷୀ ଆମେ, ତୁମେ ଆମକୁ କାହିଁ ଦୃଷ୍ଟି ଦେଉନାହିଁ? ଖାଲି ଚିକିଣି ଭାଷଣ, କାଳିଆ ଯୋଜନା ତୁମରି ଲୋକ ପାଇଁ, ରାଜ୍ୟରେ 10% ଲୋକ ପାଇଛନ୍ତି। ବିଜୁ ବାହିନୀ ଯୋଜନା 5% ତୁମରି ଲୋକ, ପିଠା ଯୋଜନା 10% ତୁମରି ଲୋକ, ଆମେ 90% କ'ଣ କରିବୁ? କିଛି ନାହିଁ ଚାଷୀଙ୍କ ପାଇଁ, କୋଲ୍ଡ ଷ୍ଟୋରେଜ୍ ବି ନାହିଁ। ତୁରନ୍ତ ଯେଉଁଗୁଡ଼ାକ ଖରାପ ତାକୁ ଭଲ କର, ଯେଉଁ ଜିଲ୍ଲାରେ ନାହିଁ ନୂଆ ଦିଅ, ଭୁବନେଶ୍ୱର ଖୋର୍ଦ୍ଧାରେ ଆଉ 10 କୋଲ୍ଡ ଷ୍ଟୋରେଜ୍ ଦିଅ, ଜମି ଦିଅ, ଲୋନ୍ ଦିଅ, ସାହାଯ୍ୟ କର, ଚାଷୀ ଭାଇଙ୍କଠୁ ଆମେ କିଣିବୁ, ଧୋଇବୁ, ଠିକ୍ ସମୟରେ ଲୋକଙ୍କୁ ଉଚିତ ରେଟ୍ରେ ଦେବୁ।